ନମସ୍କାର। ଆସନ୍ତୁ, ଆଜି ଆମେ ଏକ ଏମିତି ମନ୍ଦିରର କାହାଣୀ ଭିତରକୁ ଯିବା, ଯାହା କେବଳ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ଅସରନ୍ତି ରହସ୍ୟର ଘର। ଆମେ କଥା ହେଉଛି ଜଗନ୍ନାଥ ମନ୍ଦିର ବିଷୟରେ, ଏକ ଏମିତି ଜାଗା ଯେଉଁଠି ଲାଗେ ସତେ ଯେମିତି ବିଜ୍ଞାନର ନିୟମ ବି ହାର ମାନିଯାଏ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଅନେକ ଅସମାହିତ ପ୍ରଶ୍ନର ଏକ ଗନ୍ତାଘର। ତେବେ ଆରମ୍ଭରୁ ହିଁ ଗୋଟେ ସିଧା ପ୍ରଶ୍ନ। କ'ଣ ସତରେ ଏମିତି କୌଣସି ଜାଗା ଥାଇପାରେ, ଯାହା ପ୍ରକୃତି ଆଉ ବିଜ୍ଞାନର ସାଧାରଣ ନିୟମକୁ ମାନେ ନା? ଶୁଣିବାକୁ ଅଜବ ଲାଗୁଥିଲେ ବି ପୁରୀର ଜଗନ୍ନାଥ ମନ୍ଦିରରେ ଏମିତି କିଛି ଘଟଣା ଘଟେ, ଯାହାକୁ ବୁଝେଇବା ବହୁତ କଷ୍ଟ। ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ରହସ୍ୟର ପର୍ଦ୍ଦା ଉଠେଇବା। ପ୍ରଥମ କଥାଟି ହିଁ ଆଶ୍ଚର୍ଯ୍ୟ କରିଦେବ। ମନ୍ଦିର ଚୂଡ଼ାରେ ଥିବା ପତାକା। ସାଧାରଣତଃ ପବନ ଯେଉଁ ଆଡ଼କୁ ବହେ, ପତାକା ସେଇ ଆଡ଼କୁ ଉଡ଼େ, ଠିକ୍ ନା? କିନ୍ତୁ ଏଠି କଥା ପୁରା ଓଲଟା। ପତାକା ସବୁବେଳେ ପବନର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ଏହା କେମିତି ସମ୍ଭବ? କଥା ଏତିକିରେ ସରିନି। ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ମନ୍ଦିରର ମୁଖ୍ୟ ଗମ୍ବୁଜ। ଏହାର ଛାଇ କେବେ ହେଲେ ତଳେ ପଡ଼େନି। ଦିନର ଯେକୌଣସି ସମୟ ହେଉ, ସୂର୍ଯ୍ୟ ଯେଉଁଠି ବି ଥାନ୍ତୁ ନା କାହିଁକି, ଛାଇ ଗାୟବ। ଏହା କ'ଣ କୌଣସି ଜବରଦସ୍ତ ଇଞ୍ଜିନିୟରିଂର କମାଲ ନା ଆଉ କିଛି? ଏହାର ଜବାବ ଆଜି ବି ତାହା ପାଖରେ ନାହିଁ। ଆଉ ରହସ୍ୟ ଏଠି ସରୁନି, ବରଂ ଆହୁରି ବଢ଼ୁଛି। କେବେ ମନ୍ଦିର ଉପରେ ଆକାଶକୁ ଦେଖିଲେ ଗୋଟେ କଥା ଲକ୍ଷ୍ୟ କରିହବ, ସେଠାରେ କୌଣସି ପକ୍ଷୀ ଉଡ଼ିବାରେ ଦେଖାଯାଏନି। ଏପରିକି କୌଣସି ବିମାନ ବି ସେହି ରାସ୍ତା ଦେଇ ଯାଏ ନା। ଲାଗେ ଯେମିତି କିଏ ଜାଣିଶୁଣି ଏହାକୁ ଏକ ନୋ ଫ୍ଲାଇ ଜୋନ୍ କରିଦେଇଛି, କିନ୍ତୁ କୌଣସି ସରକାରୀ ନିୟମରେ ନୁହେଁ। ଆଉ ଏବେ କଥା ହେବା ମନ୍ଦିରର ରୋଷଘରର ଚମତ୍କାର ବିଷୟରେ, ମାନେ ମହାପ୍ରସାଦର କଥା। ଦେଖନ୍ତୁ, ପ୍ରତିଦିନ ହଜାର ହଜାର ଭକ୍ତ ମନ୍ଦିର ଆସନ୍ତି। ଦିନେ ହୁଏତ 2000 ଲୋକ ଆସିଲେ, ଆଉ ଗୋଟେ ଦିନ 20,000। କିନ୍ତୁ ମଜାର କଥା କ'ଣ ଜାଣନ୍ତି? ରୋଷେଇ ହେଉଥିବା ମହାପ୍ରସାଦର ପରିମାଣ କିନ୍ତୁ ସବୁବେଳେ ସମାନ। ତଥାପି ଏହା କେବେ ବି କମ୍ ପଡ଼େନି କି ନଷ୍ଟ ହୁଏନି। ତେବେ ଏହି ସବୁ ରହସ୍ୟର ଚେର କେଉଁଠି? ଏହା ପଛରେ ଲୁଚି ରହିଛି ଏକ ବହୁତ ପୁରାଣା ଆଉ ଗଭୀର କାହାଣୀ। ଆସନ୍ତୁ ଯିବା ସେହି ପ୍ରାଚୀନ କାହାଣୀ ଭିତରକୁ, ଯାହାର ଆରମ୍ଭ ହୁଏ ସ୍ୱୟଂ ଭଗବାନଙ୍କ ହୃଦୟରୁ। ଏହି କାହାଣୀର ନାୟକ ହେଉଛନ୍ତି ନୀଳମାଧବ। କିଏ ଏହି ନୀଳମାଧବ? ସେ ଥିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଏକ ଗୁପ୍ତ ରୂପ। ଆଦିବାସୀ ଶବର ସମ୍ପ୍ରଦାୟ ଗୋଟିଏ ଚମକୁଥିବା ନୀଳପଥର ଆକାରରେ ତାଙ୍କୁ ପୂଜା କରୁଥିଲେ। ଆଉ ଏହା ହିଁ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ମୂଳ ଦୁଆ। କଥା ଆରମ୍ଭ ହୁଏ ମହାଭାରତ ଯୁଗର ଶେଷ ଭାଗରୁ। କୁହାଯାଏ, ଯେତେବେଳେ ଭଗବାନ କୃଷ୍ଣଙ୍କ ଶରୀର ଅନ୍ତର୍ଧାନ ହୋଇଗଲା, ତାଙ୍କର ଦିବ୍ୟ ହୃଦୟ କିନ୍ତୁ ଅବିନାଶୀ ହୋଇ ରହିଗଲା। ଅର୍ଜୁନ ସେହି ହୃଦୟକୁ ଗୋଟିଏ କାଠଗଣ୍ଡିରେ ରଖି ନଦୀରେ ଭସେଇଦେଲେ। ସେହି କାଠ ବହୁ ବାଟ ଭାସି ଆସି ଶେଷରେ ପୁରୀ କୂଳରେ ଲାଗିଲା। ସେଠାରେ ଶବର ରାଜା ବିଶ୍ୱାବସୁ ତାକୁ ଏକ ନୀଳ ପଥର ରୂପରେ ପାଇଲେ ଏବଂ ଗୋଟେ ଗୁପ୍ତ ଗୁମ୍ଫାରେ ନୀଳମାଧବ ନାମ ଦେଇ ପୂଜା କରିବା ଆରମ୍ଭ କଲେ। କିନ୍ତୁ ଏହି ଗୁପ୍ତ ଦେବତାଙ୍କ କଥା ବେଶୀ ଦିନ ଲୁଚି ରହିଲାନି। କାହାଣୀରେ ଏବେ ଏଣ୍ଟ୍ରି ହେଉଛି ଜଣେ ରାଜାଙ୍କର, ଯିଏ ଏହି ଦିବ୍ୟ ରୂପକୁ ସାରା ଦୁନିଆ ସାମ୍ନାକୁ ଆଣିବାକୁ ଚାହୁଁଥିଲେ। ମାଲବ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁଙ୍କର ପରମ ଭକ୍ତ। ଯେତେବେଳେ ସେ ନୀଳମାଧବଙ୍କ କଥା ଶୁଣିଲେ, ସେ ସ୍ଥିର କଲେ ଯେ ସେହି ଦେବତାଙ୍କୁ ଖୋଜି ବାହାର କରିବେ। ଆଉ ଏହି ମିଶନର ଦାୟିତ୍ୱ ଦେଲେ ତାଙ୍କର ସବୁଠୁ ଚାଲାକ ପୁରୋହିତ ବିଦ୍ୟାପତିଙ୍କୁ। କିନ୍ତୁ କାମଟା ଏତେ ସହଜ ନଥିଲା। ତେଣୁ ବିଦ୍ୟାପତି ଗୋଟେ ମାଷ୍ଟର ପ୍ଲାନ୍ କଲେ। ସେ ପ୍ରଥମେ ଶବର ରାଜା ବିଶ୍ୱାବସୁଙ୍କ ଗାଁରେ ପହଞ୍ଚି ତାଙ୍କ ଝିଅ ଲଳିତାଙ୍କୁ ବାହା ହେଲେ ଆଉ ଧୀରେ ଧୀରେ ରାଜାଙ୍କର ବିଶ୍ୱାସ ଜିତିଲେ। ଶେଷରେ ବିଶ୍ୱାବସୁ ତାଙ୍କୁ ଆଖିରେ ପଟି ବାନ୍ଧି ସେହି ଗୁପ୍ତ ଗୁମ୍ଫାକୁ ନେବାକୁ ରାଜି ହେଲେ। କିନ୍ତୁ ବିଦ୍ୟାପତି ତ ବହୁତ ଚାଲାକ ଥିଲେ। ସେ କ'ଣ କଲେ ନା, ଲୁଚି ଲୁଚି ରାସ୍ତା ସାରା ସୋରିଷ ମଞ୍ଜି ପକେଇ ପକେଇ ଗଲେ, ଯେମିତି ପରେ ରାସ୍ତା ଚିହ୍ନି ହବ। ସବୁ ଯୋଜନା ଠିକ୍ଠାକ୍ ଥିଲା, କିନ୍ତୁ ଏଠି ଆସିଲା କାହାଣୀରେ ଏକ ବଡ଼ ଟୁଇଷ୍ଟ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ରାସ୍ତା ଦେଇ ପହଞ୍ଚିଲେ, ସେଠାରେ ମୂର୍ତ୍ତି ନଥିଲା, ଗାୟବ ହୋଇଯାଇଥିଲା। ରାଜାଙ୍କର ସବୁ ଚେଷ୍ଟା ବିଫଳ ହେଲା। ତେବେ ତାପରେ କ'ଣ ହେଲା, ଯାହା ଆଜିର ଜଗନ୍ନାଥଙ୍କୁ ସୃଷ୍ଟି କଲା? ଆଉ ଏଇଠୁ ଆରମ୍ଭ ହୁଏ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ନାଟକୀୟ ଭାଗ। କେମିତି ସୃଷ୍ଟି ହେଲା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ସେହି ପ୍ରସିଦ୍ଧ ଅସମ୍ପୂର୍ଣ୍ଣ ରୂପ? ରାଜା ତ ପୁରା ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେତେବେଳେ ତାଙ୍କୁ ସ୍ୱପ୍ନରେ ନିଜେ ଭଗବାନ ବିଷ୍ଣୁ ଦେଖାଦେଲେ। ସେ କହିଲେ ଯେ ସମୁଦ୍ର କୂଳରେ ଗୋଟେ ପବିତ୍ର କାଠ ମିଳିବ, ସେଇଥିରୁ ନୂଆ ମୂର୍ତ୍ତି ତିଆରି ହେବ। ଆଉ ସ୍ୱର୍ଗରେ କାରିଗର ବିଶ୍ୱକର୍ମା ଜଣେ ବୁଢ଼ା ବଢ଼େଇ ରୂପରେ ଆସି କାମ ଆରମ୍ଭ କଲେ। କିନ୍ତୁ ଗୋଟେ ବଡ଼ ସର୍ତ୍ତ ଥିଲା, ଯେତେ ଦିନ ଯାଏଁ କାମ ଚାଲିବ, କେହି ବି ସେ କବାଟ ଖୋଲିବେନି। ଦିନ ଗଡ଼ି ଚାଲିଲା, ହେଲେ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ଆସିଲାନି। ରାଜା ଆଉ ଧୈର୍ଯ୍ୟ ରଖିପାରିଲେନି ଆଉ ସେଇଠି ସେ କରିଦେଲେ ସେଇ ଭୁଲ। କବାଟ ଖୋଲିଦେଲେ। ଆଉ ଭିତରେ ଯାହା ଦେଖିଲେ, ସେଥିରେ ତାଙ୍କ ହୋସ୍ ଉଡ଼ିଗଲା। କାରିଗର ଗାୟବ ହୋଇଯାଇଥିଲେ, ଆଉ ସାମ୍ନାରେ ପଡ଼ି ରହିଥିଲା ତିନୋଟି ଆଧାଗୋଢ଼ା ମୂର୍ତ୍ତି, ବିନା ହାତ ବିନା ଗୋଡ଼ରେ। ରାଜା ତ ଦୁଃଖରେ ପୂରା ମ୍ରିୟମାଣ। କିନ୍ତୁ ଠିକ୍ ସେତିକିବେଳେ ଏକ ଆକାଶବାଣୀ ହେଲା, ଯାହା ସବୁକିଛି ବଦଳାଇ ଦେଲା। ଭଗବାନ କହିଲେ, ହେ ରାଜା, ଦୁଃଖ କରନା। ଏହି ରୂପ ଅସମ୍ପୂର୍ଣ୍ଣ ନୁହେଁ, ଏହା ହିଁ ସମ୍ପୂର୍ଣ୍ଣ। ଏହା ହିଁ ମୋର ପ୍ରକୃତ ସ୍ୱରୂପ, ଯାହା କୌଣସି ରୂପ ବା ସୀମାରେ ବନ୍ଧା ନୁହେଁ। ତେଣୁ ଏହା ଏକ ଭୁଲ ନଥିଲା, ବରଂ ଏକ ଗଭୀର ସତ୍ୟର ପ୍ରକାଶ ଥିଲା। ତେବେ ଏହି ଯେଉଁ ଅସମ୍ପୂର୍ଣ୍ଣ ରୂପ, ଏହାର ଅର୍ଥ ବହୁତ ଗଭୀର। ଏହା ଆମକୁ କ'ଣ କହେ? ପ୍ରଥମତଃ, ଏହା କହେ ଯେ ଈଶ୍ୱରଙ୍କୁ କୌଣସି ମଣିଷ ରୂପରେ ବାନ୍ଧି ହେବନି, ସେ ସବୁଠୁ ଉପରେ। ଦ୍ୱିତୀୟରେ, ଏହା ଆମ ଜ୍ଞାନର ସୀମାକୁ ଦର୍ଶାଏ ଏବଂ ଶେଷରେ ଏହା କହେ ଯେ ଈଶ୍ୱରଙ୍କ ପ୍ରକୃତ ରୂପ ରହୁଛି ନିରାକାର। ଏହା ଭିତରେ ଶବର ପରମ୍ପରା ଆଉ ହିନ୍ଦୁ ଧର୍ମର ଏକ ସୁନ୍ଦର ମିଳନ ବି ଦେଖିବାକୁ ମିଳେ। ଆଉ ଜାଣନ୍ତି, ଏହି ପୂରା କାହାଣୀ ଆଜି ବି ଆମ ସାମ୍ନାରେ ଜୀବନ୍ତ ହୋଇଉଠେ। କେମିତି? ସେହି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ମାଧ୍ୟମରେ। କଳ୍ପନା କରନ୍ତୁ ତ, ପ୍ରତିବର୍ଷ ଆଷାଢ଼ ମାସରେ ପୁରୀର ବଡ଼ଦାଣ୍ଡ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ଆଉ ସେମାନେ ସମସ୍ତେ ମିଶି ଟାଣୁଛନ୍ତି ତିନୋଟି ବିରାଟ ନୂଆ କରି ତିଆରି ହୋଇଥିବା ରଥକୁ। ଏହା ସେହି ପୁରୁଣା କାହାଣୀର ହିଁ ଏକ ଜୀବନ୍ତ ପୁନରାବୃତ୍ତି। ଏ ରଥଗୁଡ଼ିକ ଖାଲି ଗାଡ଼ି ନୁହେଁ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଚଳନ୍ତା ମନ୍ଦିର। ଖାଲି ଭାବନ୍ତୁ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ଉଚ୍ଚତା ପାଖାପାଖି 44 ଫୁଟ, ମାନେ ଗୋଟେ ଚାରି ମହଲା କୋଠା ସାଙ୍ଗରେ ପ୍ରାୟ ସମାନ। ସେହିପରି ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ଆଉ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ବି ସେତିକି ବିଶାଳ। ପ୍ରତ୍ୟେକ ରଥର ନିଜର ରଙ୍ଗ, ଚକ ସଂଖ୍ୟା ଆଉ ସାଜସଜ୍ଜା ଥାଏ, ଯାହା ଏ ପର୍ବକୁ ଆହୁରି ଭବ୍ୟ କରିଦିଏ। ତେବେ ଶେଷରେ ଗୋଟେ କଥା ଭାବିବାକୁ ପଡ଼େ। ଆଜିକାଲିର ଦୁନିଆରେ ଯେଉଁଠି ସମସ୍ତେ ପରଫେକ୍ସନ୍ ପଛରେ ଦୌଡ଼ୁଛନ୍ତି, ସେଠି ଏହି ଅସମ୍ପୂର୍ଣ୍ଣ ଭଗବାନ ଆମକୁ କ'ଣ ଶିଖାଉଛନ୍ତି? ବୋଧହୁଏ ଏହା ହିଁ ଶିଖାଉଛନ୍ତି ଯେ ପ୍ରକୃତ ସୁନ୍ଦରତା ସବୁବେଳେ ସମ୍ପୂର୍ଣ୍ଣତାରେ ନଥାଏ, ବରଂ ଅସମ୍ପୂର୍ଣ୍ଣତାକୁ ଆପଣେଇ ନେବାରେ ହିଁ ଥାଏ।